ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାଲି ଜାତୀୟ ରାଇସ୍ କଂଗ୍ରେସକୁ କରିବେ ଉଦ୍ଘାଟନ। ମହାମହିମଙ୍କ ସ୍ୱାଗତ ପାଇଁ କଟକ ବିଦ୍ୟାଧରପୁରରେ ବ୍ୟାପକ ପ୍ରସ୍ତୁତି, କଡ଼ା ସୁରକ୍ଷା ବଳରେ କଟକ ସହର। ଆସନ୍ତାକାଲି କଟକ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଦ୍ୟାଧରପୁରସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ଦ୍ୱିତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଭାରତ ସହ ସାରା ବିଶ୍ୱରେ ଧାନ ଗବେଷଣା କ୍ଷେତ୍ରରେ ଯେଉଁ ବୈପ୍ଳବିକ ଉନ୍ନତି ଓ ନୂଆ ଜ୍ଞାନକୌଶଳର ବିକାଶ କରାଯାଇଛି ସେ ନେଇ ବିଚାର ବିମର୍ଶ କରାଯିବ। ଏହାଛଡ଼ା କମ୍ ଖର୍ଚ୍ଚରେ କିଭଳି ଅଧିକ ଧାନ ଅମଳ କରାଯାଇପାରିବ ଏବଂ ଚାଷୀଙ୍କ ଆୟ ବୃଦ୍ଧି ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା ହେବ। ଚାରିଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ପ୍ରାୟ 350 ଜଣ କୃଷି ବୈଜ୍ଞାନିକ ଯୋଗଦେବେ। ଏଠି 350ରୁ ଉର୍ଦ୍ଧ୍ୱ ବୈଜ୍ଞାନିକ ଯେଉଁ ହେଉଛନ୍ତି ଦେଶ ବିଦେଶରୁ ଯୋଗଦେବେ। ଆଉ ଯେଉଁ ଆମର ଅଛି ପ୍ଲିନାରୀ ଲେକ୍ଚର ଅଛନ୍ତି ସେଠି ପ୍ରଫେସର ଜି ଖୁସ୍ ଯିଏ ହେଉଛନ୍ତି ଆନ୍ତର୍ଜାତିକ ସ୍ତରରେ ଜଣେ ପ୍ରସିଦ୍ଧ ବୈଜ୍ଞାନିକ, ୱାର୍ଲଡ ଫୁଡ୍ ପ୍ରାଇଜ୍ ସେ ତାଙ୍କୁ ମିଳିଛି, ସିଏ ପ୍ଲିନାରୀ ଲେକ୍ଚର ଦେବେ। ତିନି ଦିନ ପର୍ଯ୍ୟନ୍ତ ବିଭିନ୍ନ ସେସନ୍ ଚାଲିବ ଯାହାଦେହରେ ଦେଶ ବିଦେଶର ବୈଜ୍ଞାନିକମାନେ ତାଙ୍କର ଶୋଧପତ୍ର ସେଠି ପ୍ରେଜେଣ୍ଟ କରିବେ ଏବଂ ପ୍ୟାନେଲ ଡିସ୍କସନ୍ ମାଧ୍ୟମରେ ବିଚାର ବିମର୍ଶ ଚାଷୀମାନଙ୍କର ସମସ୍ୟା ଉପରେ ବିଚାର ବିମର୍ଶ ହେବ। ଗୁଡ଼ାଏ ଜ୍ଞାନୀ ସାଇଣ୍ଟିଷ୍ଟକୁ ଆଣିକି ଦୁନିଆର ଆଉ ଏଠିକାର ଆମେ ବିମର୍ଶ କରିବୁ, ଆଜିର ଜ୍ଞାନକୁ ଭବିଷ୍ୟତର ଜ୍ଞାନକୁ ବ୍ୟବହାର କରିବୁ, ପ୍ରଡ଼କ୍ସନ୍ ବଢ଼େଇବା, ପ୍ରଡ଼କ୍ଟ ବଢ଼େଇବା, ଭ୍ୟାଲ୍ୟୁ ଏଡ଼ିସନ୍ କରିବା, ଆଉ ଚାଷୀକୁ କେମିତି ପ୍ରଫିଟ୍ ହେବ, ଟେକ୍ନୋଲୋଜି କେମିତି ଚାଷୀକୁ ଯାଇପାରିବ ସବୁ ଆମେ କଥାବାର୍ତ୍ତା କରିବୁ ସେ କନଫରେନ୍ସରେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବଳରେ ରହିଛି କଟକ ସହର। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି ଖୋଦ ପୋଲିସ କମିଶନର, ବରିଷ୍ଠ ଅଧିକାରୀଙ୍କ ସହ ମୁତୟନ ଅଛନ୍ତି ଡଗ୍ ସ୍କ୍ୱାଡ୍। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ସମ୍ପର୍କିତ ସମସ୍ତ ଯାଞ୍ଚ କରାଯାଉଛି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସହରରେ ମୁତୟନ ରହିବେ 16-17 ପ୍ଲାଟୁନ୍ ଫୋର୍ସ। ହେଲିପ୍ୟାଡ଼ରୁ ଅଡିଟୋରିୟମ୍ ପର୍ଯ୍ୟନ୍ତ ରାସ୍ତା, ଯେଉଁ ଆମେ କହୁଥିବା ରୁଟ୍ ଲାଇନିଂ, ଅଡିଟୋରିୟମ୍ରେ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା, ବିଶେଷ କରି ଲେଆଉଟ୍ ସିକ୍ୟୁରିଟି ବ୍ୟବସ୍ଥା, ଆଉ ତା ବ୍ୟତୀତ ଅଡିଟୋରିୟମ୍ର ଚାରିପାଖର ସିକ୍ୟୁରିଟି ବ୍ୟବସ୍ଥା, ଏସବୁକୁ ଆଖି ଆଗରେ ରଖି ଆମର ପୋଲିସ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 16-17 ପ୍ଲାଟୁନ୍ ଫୋର୍ସ ଆଉ 100 ଅଫିସର ଏଥିରେ ଲାଗୁଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଏହା ଦ୍ୱିତୀୟ ବାର ଓଡ଼ିଶା ଗସ୍ତ, ଯେଉଁଥିପାଇଁ ରାଜ୍ୟରେ ଉତ୍ସାହର ମାହୋଲ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।